ବାଲିମେଳା ଜଳବିଦ୍ୟୁତ କେନ୍ଦ୍ର ନିକଟରେ ଘଟିଥିବା ରଶ୍ମିତା ବାଗଙ୍କ ହତ୍ୟା ଘଟଣାର ପର୍ଦ୍ଦାଫାସ କରିଛି ବାଲିମେଳା ପୋଲିସ। ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଳନା କରିଛି ବାଲିମେଳା ପୋଲିସ। ପରିବାର କଳହ ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ବିଶ୍ୱ ତମାଖୁ ବର୍ଜନ ଦିବସ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ସଭାଗୃହ ଜିଲ୍ଲା ପ୍ରଶାସନ ତରଫରୁ ପାଳିତ ହୋଇଯାଇଛି। ଏହି ସଚେତନ ସେବା ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ରବିନାରାୟଣ ତ୍ରିପାଠୀ ଅଧୀନରେ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରାୟତ୍ତ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ମଙ୍ଗଳବାର ଉଭୟ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବୃଦ୍ଧି ଘଟାଇଛନ୍ତି। ସେଥିସକାଶେ ପେଟ୍ରୋଲର ମୂଲ୍ୟରେ 2.58 ପଇସା ଏବଂ ଡିଜେଲର ରେଟ୍ରେ 2.26 ପଇସା ଲିଟର ପିଛା ବୃଦ୍ଧି ଘଟିଛି। ଆନ୍ତର୍ଜାତୀୟ ବଜାର ଅଶୋଧିତ ତୈଳ ଦରର ବୃଦ୍ଧି ହେତୁ ଏହି ଦର ବୃଦ୍ଧି କରାଯାଇଥିବା ଭାରତୀୟ ତୈଳ ନିଗମ କହିଛି। ଆଫ୍ରିକୀୟ ନାଗରିକମାନଙ୍କ ଉପରେ ହୋଇଥିବା ଆକ୍ରମଣରେ ସମ୍ପୃକ୍ତ 3 ଜଣ ଅଭିଯୁକ୍ତଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଦିଲ୍ଲୀ ପୋଲିସ କହିଛି। ଆକ୍ରମଣରେ ଆହତ ହୋଇଥିବା ନାଇଜେରିଆ, ଉଗାଣ୍ଡା, କାମେରୁନ୍ ଓ ଦକ୍ଷିଣ ଆଫ୍ରିକା ନାଗରିକମାନେ ଏହା ବର୍ଣ୍ଣବୈଷମ୍ୟ ଜନିତ ବୋଲି କହିଛନ୍ତି। କେରଳରେ LDF ସରକାର କ୍ଷମତାକୁ ଆସିବା ପରେ ପୋଲିସ ସ୍ତରରେ ବ୍ୟାପକ ଅଦଳବଦଳ ହୋଇଛି। ବରିଷ୍ଠ ଓଡ଼ିଆ IPS ଅଫିସର ଲୋକନାଥ ବେହେରା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। 2009 ଜାତୀୟ ତଦନ୍ତକାରୀ ଦଳ NIA ଗଠନ ବେଳେ ବେହେରା ଏହାର ପ୍ରତିଷ୍ଠାତା ସଦସ୍ୟ ଥିଲେ। ଉତ୍ତର କୋରିଆ ଏକ କ୍ଷେପଣାସ୍ତ୍ର ପରୀକ୍ଷାରେ ବିଫଳ ହୋଇଛି। ଆମେରିକାକୁ ଧମକ ଦେବା ଲାଗି ଉତ୍ତର କୋରିଆ ନିଜର ଅସ୍ତ୍ର କ୍ଷମତାକୁ ବୃଦ୍ଧି କରିବାରେ ଲାଗିଛି। ଏହା ଏକ ମଧ୍ୟମ ଦୂରଗାମୀ ଶକ୍ତିଶାଳୀ ମୁସୁଦାନ କ୍ଷେପଣାସ୍ତ୍ର ଥିଲା। ଜାତିସଂଘର ବାରଣ ସତ୍ତ୍ୱେ ଉତ୍ତର କୋରିଆ ବାରମ୍ବାର ଅସ୍ତ୍ର ପରୀକ୍ଷା କରୁଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ନବାଜ ଶରିଫଙ୍କର ଲଣ୍ଡନରେ ଓପନ୍ ହାର୍ଟ ସର୍ଜରୀ ହୋଇଛି। ଏହି ଅସ୍ତ୍ରୋପଚାର ସଫଳ ହୋଇଥିବା ଶରିଫଙ୍କର ଝିଅ କହିଛନ୍ତି। 5 ବର୍ଷ ମଧ୍ୟରେ ଶରିଫଙ୍କର 2 ଥର ହାର୍ଟ ସର୍ଜରୀ ହେଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶରିଫଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। MI-35 ହେଲିକପ୍ଟର କ୍ରୟ କରିବା ପାଇଁ ପାକିସ୍ତାନ ରୁଷ ସହ କଥାବାର୍ତ୍ତା କରିଛି। ପାକିସ୍ତାନର ରକ୍ଷା ଉତ୍ପାଦ ମନ୍ତ୍ରୀ ରାଣା ତନବୀର ହୁସେନ ଏହି ସୂଚନା ଦେଇଛନ୍ତି। ଗତବର୍ଷ 4 MI-35 ହେଲିକପ୍ଟର ପାଇଁ ପାକିସ୍ତାନ ରୁଷ ମଧ୍ୟରେ ଚୁକ୍ତି ହୋଇଥିଲା। ପାକିସ୍ତାନର ପରମାଣୁ ବୈଜ୍ଞାନିକ ଅବଦୁଲ କାଦିର ଖାନ ଦେଇଥିବା ପରମାଣୁ ଧମକକୁ ଭାରତ ଡରେନି ବୋଲି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। କାଦିର ଖାନ କହିଥିଲେ ପାକିସ୍ତାନ କେତେବେଳେ ବି ଦିଲ୍ଲୀକୁ ନିଜର ଟାର୍ଗେଟ୍ କରିପାରେ। କେନ୍ଦ୍ର ସରକାର କାଦିର ଖାନ ଦେଇଥିବା ମନ୍ତବ୍ୟ ଉପରେ ଲକ୍ଷ୍ୟ ରଖିବାରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି। ଗ୍ରେଟର ନୋଏଡାର ଦାଦ୍ରିରେ ଘଟିଯାଇଥିବା ମହମ୍ମଦ ଅଖଲାକ ହତ୍ୟା ଘଟଣା ଏକ ନୂଆ ମୋଡ଼ ନେଇଛି। ମୃତ ଅଖଲାକଙ୍କ ଘରୁ ଜବତ ମାଂସ ଗୋମାଂସ ଥିଲା ବୋଲି ଫରେନ୍ସିକ୍ ରିପୋର୍ଟ ଆସିଛି। ଉତ୍ତରପ୍ରଦେଶ ମୁଖ୍ୟ ପ୍ରାଣୀ ଅଧିକାରୀ ପୂର୍ବରୁ ଏହା ଛେଳି ମାଂସ ଥିଲା ବୋଲି ରିପୋର୍ଟ ଦେଇଥିଲେ। ଷ୍ଟିମ୍ ସିଟି ମାମଲାରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ହରିଶ ରାୱତଙ୍କୁ ହାଇକୋର୍ଟ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏହି ଘଟଣାରେ ରାୱତଙ୍କ ବିରୋଧରେ CBI ତଦନ୍ତ ପାଇଁ କେନ୍ଦ୍ର ସୁପାରିଶ କରିଥିଲା। ପ୍ରାଥମିକ ତଦନ୍ତରେ ରାୱତଙ୍କୁ ଗିରଫ ନ କରିବାକୁ CBIକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ସହ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବା ପାଇଁ ରାୱତଙ୍କୁ କହିଛନ୍ତି। ଆଡମିରାଲ ସୁନୀଲ ଲାନବା ନୌସେନାର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦେଶର ସାମୁଦ୍ରିକ ସୁରକ୍ଷା ଉପରେ ଗୁରୁତ୍ୱ ଦେବେ ବୋଲି ସେ କହିଛନ୍ତି। 58 ବର୍ଷୀୟ ଲାନବା 3 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟରେ ରହିବେ। ଲାନବା ଦେଶର 21ତମ ନୌସେନା ମୁଖ୍ୟ ଭାବେ ଗୌରବ ଲାଭ କରିଛନ୍ତି। ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଅଶ୍ୱିନୀ ହସ୍ପିଟାଲ, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଣ୍ଡ ଟ୍ରମା କେୟାର ସେଣ୍ଟର ପ୍ରେଜେଣ୍ଟିଂ ମାଇଣ୍ଡ ବଗ୍ଲିଂ 7-day ମୁଭି ଏକ୍ସପିରିଏନ୍ସ ଆଟ୍ ଭବାନୀ ମଲ୍ ଭୁବନେଶ୍ୱର। ଅଭେଲ୍ ସ୍ପେଶାଲ ଡିସ୍କାଉଣ୍ଟ ଅନ୍ ଗ୍ରୁପ୍ ବୁକିଂ। ଭିଜିଟ୍ ଟୁଡେ।
ଆଟିଚ୍ୟୁଡ୍ ବିଜନେସ୍ ସ୍କୁଲ ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS1 ଅମ୍ରିତା କମ୍ପ୍ଲେକ୍ସ ସିଆର୍ପିଏଫ୍ ସ୍କୋୟାର ଭୁବନେଶ୍ୱର। ଫୋନ୍ ନମ୍ବର 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.